ବିବାହିତା ମହିଳାଙ୍କ ପାଇଁ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ସ୍ୱାମୀଙ୍କ ଦୀର୍ଘ ଜୀବନ, ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ କାମନା କରି ଏହି ଉପବାସ ପାଳନ କରାଯାଏ। ବିବାହିତ ମହିଳାମାନେ ଏହି ଉପବାସକୁ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରନ୍ତି। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ, ଯାହା ଏହି ବର୍ଷ ସୋମବାର 26 ମେ 2025ରେ ପାଳିତ ହେବ। ବିବାହିତ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପାଇଁ ପ୍ରତିବର୍ଷ ଏହି ବ୍ରତ ପାଳନ କରନ୍ତି। କିନ୍ତୁ ଯଦି ଆପଣ ଜଣେ ନବବିବାହିତ ମହିଳା ଏବଂ ପ୍ରଥମ ଥର ପାଇଁ ସାବିତ୍ରୀ ଉପବାସ ରଖୁଛନ୍ତି, ତେବେ ଆପଣଙ୍କୁ ଏହା ସହିତ ଜଡ଼ିତ ସୂଚନା ଯେପରିକି ପୂଜା ପଦ୍ଧତି, ନିୟମ ଏବଂ ପୂଜା ସହିତ ଜଡ଼ିତ ସାମଗ୍ରୀ ଇତ୍ୟାଦି ବିଷୟରେ ଜାଣିବା ଆବଶ୍ୟକ। ସାବିତ୍ରୀ ପୂଜା ବିଧି। ଉପବାସ ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ଏକ ନୂତନ ଶାଢ଼ୀ ପିନ୍ଧିବା ଉଚିତ। ଏହାପରେ ପୂଜା ଘରେ ଏକ ଦୀପ ଜାଳି ଉପବାସ ରଖିବା ପାଇଁ ପ୍ରତିଜ୍ଞା ନିଅନ୍ତୁ। ସମସ୍ତ ପୂଜା ସାମଗ୍ରୀ ସଂଗ୍ରହ କରି ଏକ ଟୋକେଇରେ ସଜାନ୍ତୁ ଏବଂ ପୂଜା ପାଇଁ ପାଖରେ ଥିବା ଯେକୌଣସି ବଟ କିମ୍ବା ବାଟଗଛ ନିକଟକୁ ଯାଆନ୍ତୁ। ଯଦି ପାଖରେ କୌଣସି ବଟଗଛ ନାହିଁ, ତେବେ ଆପଣ ଘରେ ପାତ୍ରରେ ବଟଗଛର ଡାଳ ଲଗାଇ ପୂଜା କରିପାରିବେ। ପୂଜା ସମୟରେ ପ୍ରଥମେ ବଟଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ବଟଗଛ ପାଖରେ ସାବିତ୍ରୀ ଏବଂ ସତ୍ୟବାନଙ୍କ ଏକ ଫଟୋ ମଧ୍ୟ ରଖନ୍ତୁ। ପୂଜା ସମୟରେ କୁଙ୍କମ, ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ସମସ୍ତ ସାମଗ୍ରୀ ଅର୍ପଣ କରନ୍ତୁ। ବିବାହ ସାମଗ୍ରୀ ମଧ୍ୟ ପ୍ରଦାନ କରନ୍ତୁ। କଞ୍ଚା ସୂତା କିମ୍ବା କଳାମାଳି ବାନ୍ଧି 7 ଥର ବଟଗଛ ପରିକ୍ରମା କରନ୍ତୁ। ଗଛ ତଳେ ବସି ବଟ ସାବିତ୍ରୀ ବ୍ରତର କାହାଣୀ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ଆରତି ସହିତ ପୂଜା ଶେଷ କରନ୍ତୁ। Bureau report, Shri news.